ନେବ ନା ସେଇଟା ଇଏ ଗଛଟା ତ କୋଉ ଗଛ ଭଲ ଗଛଟା ସେଇଟା ଆରେ ଭଲ ଗଛ ଯେ ତାର ବାଇଗଣ ଟିକେ ତା ଦୁର୍ବଳ ଅଂଶ କଟି ନାହିଁ ନାଇଁ ନାଇଁ ସେ ପତ୍ର ଝଡ଼ା ଦେଇଛି ସେ ଇଏ କ'ଣ କି ଅବସ୍ଥା ସବୁ କାଳିଆ ଭାଇ ମାଟି ଦେଲୁଣି ମାଟି ଦିଆସି ମୁଁ ମୋର ଟାଇଟ୍ କରିଦେଇଛି ମୋ ଗଛ ଦେଖ ମୁଁ ପିନ୍ଧେଇ ଦେଇଛି ତମେ ଟାଇଟ୍ କ'ଣ କରିଛ ମୁଁ ପିନ୍ଧେଇ ଦେଇଛି ମୁଁ ସାଇଜ୍ କରିଦେବି ମାଟି ଟିକେ ଟିକେ ପଡ଼ିଛି ନା ମାଟି ହୁଙ୍କା ମାଟି ଭଳିଆ ଲାଗୁଛି ହୁକ୍କା ମାଟି ଗଛ ଯେମିତି ଆର ବର୍ଷ ହେଇଛି ନା ଗଛ ହୁଙ୍କା ମାଟି କୁଆଡ଼ୁ କ'ଣ ହେଇଯିବ ମାଟି ଭଲ